Hello everyone, good morning to all. So I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ମୋ ଭାଣିଜୀଙ୍କର ଫରମାଇଶ ଥିଲା ଜେଲି ଖାଇବା ପାଇଁ। ତ ସେ ବହୁତ ଦିନ ହେଲାଣି ଜେଲି ଖାଇବେ ବୋଲି କହୁଥିଲେ। ତ ସୋ ମୁଁ ବାବୁଙ୍କୁ କହିକି ଗୋଟେ ଜେଲି ପାଉଡ଼ର ମଗେଇ ଦେଇଥିଲି। ସିଏ ଆଣି ସାରିଲା ପରେ ଜେଲି ପାଉଡ଼ର ମୁଁ ଫିଟେଇକି ଗୋଟେ ବାଉଲରେ ଜେଲି ପାଉଡ଼ରଟା ପକେଇକି ତା ଭିତରେ ଆଉ ଗୋଟେ ପ୍ୟାକେଟ୍ ମଧ୍ୟ ଦେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ମେନ୍ ଜେଲି ପାଉଡ଼ରଟା। ଛୋଟ ପାଉଡ଼ରଟା ଗୋଟେ, ସେଇଟା ମିକ୍ସ କରିବାକୁ ପଡ଼େ। ସେ ଜେଲି ପାଉଡ଼ରଟା ଓପେନ୍ କଲେ ହ୍ୱାଇଟ୍ କଲର୍ ଗୋଟେ ପାଉଡ଼ର ଆସୁଛି। ଦେଖିଲେ ନା, ଏଠି ଗୋଟେ ହ୍ୱାଇଟ୍ କଲର୍ କେମିତି ଗୋଟେ ଜେଲି ପାଉଡ଼ର ସେ ଭିତରେ ହିଁ ଦେଇଛି। ସେ ଜେଲି ପାଉଡ଼ରଟା ଓପେନ୍ କରିକି ହ୍ୱାଇଟ୍ କଲର୍ ଗୋଟେ ପାଉଡ଼ର ଥାଏ, ସେ ପାଉଡ଼ରଟା ଏ ପାଉଡ଼ର ସହିତ ମିକ୍ସ କରିବାକୁ ପଡ଼େ। ତାକୁ ମିକ୍ସ କରିକି ଗୋଳେଇଲା ପରେ ଯାଇକି ଜେଲି ପାଇଁ ଆମେ ପ୍ରିପାରେସନ୍ କରିପାରିବା। ଯେହେତୁ ଦୁଇଟା ପାଉଡ଼ର ଦେଇଛି, ସେ ଦୁଇଟା ପାଉଡ଼ରକୁ ଆମେ ମିକ୍ସ କରିସାରିଲା ପରେ ହିଁ ଜେଲି ହେଇପାରିବ। ସୋ ସେଥିପାଇଁ ତାକୁ ନେଇକି ଆମେ ପାଣି ମଧ୍ୟ ସେଇ ହିସାବରେ ନେବାକୁ ପଡ଼ିବ। ସେ ହ୍ୱାଇଟ୍ କଲର୍ର ପାଉଡ଼ରଟା ଏବେ ମୁଁ ଓପେନ୍ କରିକି ଏଥିରେ ପକାଇଦେଲି। ସୋ ଦୁଇଟା ଯାକ ପାଉଡ଼ରକୁ ମୁଁ ଏବେ ମିକ୍ସ କରିକି ଗୋଳେଇ ଦେଲି। ଭଲ ଭଲ ଭାବରେ ମିକ୍ସ କରିକି ଗୋଳେଇ ସାରିଲା ପରେ ଯାଇକି ପାଣି ଗରମ କରିବା। ପାଣି ହାଫ୍ ଲିଟର ପାଣି ନେବାକୁ ପଡ଼ିବ। ହାଫ୍ ଲିଟର ପାଣି ନେଇ ସାରିଲା ପରେ ଏ ଯେଉଁ ପାଉଡ଼ରଟା ସେ ପାଣି ଭିତରେ ପକାଇବାକୁ ପଡ଼ିବ। ଆମେ ପାଣି ଯଦି ଅଧିକ ନେଇଯିବା ତ ଜେଲି ହେଇପାରିବନି, ପାଣିଆ ହେଇଯିବ ଜେଲି। ସୋ ଗୋଟେ ପ୍ୟାକେଟ୍କୁ ଗୋଟେ ହାଫ୍ ଲିଟର ପାଣି ଜରୁରତ ଅଛି। ସୋ ହାଫ୍ ଲିଟର ପାଣିକୁ ମୁଁ ଏମିତି ଗୋଟେ ଜାର୍ରେ ପକାଇକି ଫୁଟି ସାରିଲାଣି। ଜେଲି ଯେଉଁ ପାଉଡ଼ରଟା ମିକ୍ସ କରିସାରିଲା ପରେ ସେଇଟା ଫୁଟିଗଲାଣି। ଫୁଟିକି ମୁଁ ଗୋଟେ ଆଉ ଗୋଟେ ବାଉଲ୍ର ଗୋଟେ ପକାଇ ଦେଇଛି, ଯେହେତୁ ଆକୁ ଆମେ ରୁମ୍ ଟେମ୍ପରେଚର୍ରେ ରଖିବା। ରୁମ୍ ଟେମ୍ପରେଚର୍ରେ ରଖି ସାରିଲା ପରେ ହିଁ ଏଇଟା ଜେଲି ହିସାବରେ ଆସିବ। ତ 45, ଆଫ୍ଟର 45 ମିନିଟ୍ସ ପରେ ଦେଖିପାରିବେ କେମିତି ହେଇଯାଇଛି ଜେଲି। ତ ସକାଳୁ ଜଲ୍ଦି ଉଠିକି ଏସବୁ କରିସାରିଲା ପରେ ଗୋଟେ ଆଫ୍ଟର 45 ମିନିଟ୍ସ ପରେ ଜେଲି ଅଲରେଡ଼ି ପ୍ରିପାରେସନ୍ ହେଇଗଲା। ମମି ଏଇଠି ପୁରା କାଟି ଦେଇଛନ୍ତି, ପୁରା ସାଇଜ୍ରେ କାଟି ଦେଇଛନ୍ତି। ସୋ ଆକୁ ଏବେ ପକେଇକି ଦେଖିବା ଗୋଟେ ଥାଳିରେ କେମିତି କ'ଣ ବାହାରୁଛି, ଆପଣମାନେ ଦେଖନ୍ତୁ। ସୋ ଏବେ ଥାଳିରେ ପକାଇ ସାରିଲା ପରେ ଦେଖନ୍ତୁ କେମିତି ପିସ୍ ପିସ୍ ହେଇକି କେତେ ବଢ଼ିଆ ଭାବରେ ଜେଲି ପ୍ରିପେୟାର ହେଇଯାଇଛି। ବାହାର ଜେଲି ଅପେକ୍ଷା ଘରେ ଏମିତି ଜେଲି ବନେଇକି ଖାଇଲେ ଆହୁରି ବେଟର୍ ପିଲାମାନଙ୍କ ପାଇଁ। ସୋ ଜେଲି ହେଇସାରିଲା ପରେ ମୁଁ ବସିକି ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ସକାଳୁ ସକାଳୁ ଖାଉଛି, ଯେହେତୁ ମୁଁ କଲେଜ ଟାଇମ୍ ହେଇଗଲାଣି। ସକାଳୁ ମୋର ଆଜି ଏକ୍ଜାମ୍ ଅଛି, ତ ମୁଁ ଯିବି। ଆଫ୍ଟର ଡ୍ରାଏ ଫ୍ରୁଟ୍ସ ଖାଇସାରିଲା ପରେ ମୁଁ ଆସିକି ବାବୁଙ୍କ ସହିତ ବସି ପଡ଼ିଥିଲି କାର୍ରେ। ସେ ମୋତେ ନେଇକି ଏବେ ଛାଡ଼ିବେ କଲେଜରେ। ମୁଁ ଏକ୍ଜାମ୍ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବି। Bye bye, tata, see you.